ସତରେ କିସ, ଭାତ ପାଖରେ ଜଗିକି ଠିଆ ହେଲେ ଭାତ ଲେଟ୍ରେ ହୁଏ ନା? ତ ନମସ୍କାର ସମସ୍ତଙ୍କୁ, ମୁଁ ସଭି। ନୀଳଗିରି ଆମର ଗୋଟେ ଛୋଟ ହୋଟେଲଟେ ଅଛି। ଯେହେତୁ ମାନ ଛୁଟିରେ ଅଛି, ତାର ସବୁ କାମ ସହ ନିଜ କାମକୁ ବି ଚୁମକି ପାଇଁ ଏକା କରୁଛି। ରୋଷେଇ କାମ ଆମର ସବୁ ସରିଯାଇଥିଲା, ବାସ୍ ଅପେକ୍ଷା ଥିଲା ତ ଗରାଖ ମାନଙ୍କର ଆସିବାର। ବେପାର ଆଜି ଆମର ଷ୍ଟାର୍ଟ ହେଇଥିଲା ସାଧା ମିଲ୍ରୁ। ତାପରେ ଜଣେ ଭାଇଙ୍କର ଦରକାର ଥିଲା ଚିକେନ ମିଲ୍ରେ କେବଳ ମାଂସ ପିସ୍, ତାଙ୍କୁ ଦେଇ ଦେଇକି ଦିଟା ବିରିୟାନୀ ସହ ଦେଇଥିଲୁ ଗ୍ରୀନ୍ ସାଲାଡ। ବେପାର ଆମେ ଆଗେ ଆଗେ ଚାଲିଥିଲା ବେଳେ ଦି ଜଣ ଭାଇ ଆସିଥିଲେ ଆଉ ଖାଇଥିଲେ ଚିକେନ ମିଲ୍। ଆଉ ଜଣଙ୍କର ଇଚ୍ଛା ବହୁତ ଥିଲା କି ମୁଁ ଭିଡିଓରେ ଆସିବା ପାଇଁ। ତ ଭିଡିଓ ପାଇଁ ତାଙ୍କର ଗୋଟେ କ୍ଲିପ୍ ମୁଁ ନେଇଥିଲି ଆଉ ପୁଣି ଲାଗି ପଡିଥିଲି ଆମ ବେପାରରେ। ମଙ୍ଗଳବାର ପାଇଁ ଆମେ ଯୋଉଠି ଭାବୁଥିଲେ କି ସାଧା ଟିକେ ବେଶୀ ବିକ୍ରି ହବ, ସେଇ ଜାଗାରେ ଆମିଷ ବି ବଢିଆ ବିକ୍ରି ହଉଥିଲା। ମଝିରେ ହୋଟେଲ ଏତେ ଭିଡ ହେଇଗଲା ଯେ ସେମାନଙ୍କୁ ମ୍ୟାନେଜ କରତେ କରତେ ଭାତ ସବୁ ଆମର ସରିଯାଇଥିଲା। ସେବେ ଆଉ ଥରେ ଭାତ ଗ୍ୟାସରେ ବସେଇଥିଲୁ। ଆଉ ସେଇ ଟାଇମରେ ବାପା ଆଉ ନନା ମତେ କହୁଛନ୍ତି କି ଭାତ ପାଖରେ ଜଗିକି ଠିଆ ହଉନି, ନହେଲେ ଭାତ ଲେଟରେ ହବ। ସତରେ କିସ, ଭାତ ପାଖରେ ଠିଆ ହେଲେ ଭାତ ଲେଟରେ ହୁଏ ନା? ମତେ ତ କାହିଁ ଲାଗେନି। ତ ଆଜି ପାଇଁ ଏତିକି। ସମସ୍ତେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ।